ଆଜିକାଲି ରୋଷ୍ଟ ହଉ କି ରାପ୍, ସେଥିରେ ଖାଲି ସ୍ଲାଙ୍ଗସ୍ ୟୁଜ୍ କରିଦେଲେ ଭାଇରାଲ ହେଇଯାଏ। ସେଥିରେ ମୋରାଲ ଭାଲ୍ୟୁଜ୍ ଥାଉ କି ନ ଥାଉ, ରେସ୍ପେକ୍ଟ ଥାଉ କି ନ ଥାଉ, କିଛି ଫରକ ପଡ଼େନି। ଆଜିକାଲି ଟ୍ରେଣ୍ଡ ହେଇଗଲାଣି ନିଜ ଏରିଆର ନାଁ, ନିଜ ଜାଗାର ନାଁ, ନିଜ ଜିଲ୍ଲାର ନାଁ କହିକି ସ୍ୱାଗ ଦେଖେଇବ। ମୁଁ ଏଇ ଜାଗାର ପିଲା ଏହା କରିଦେବି, ମୁଁ ସେଇ ଜାଗାର ପିଲା ସେୟା କରିଦେବି। ବାଳ ବୁଝି ହଉନି, ତମେମାନେ ତମ ଜାଗାର ପ୍ରଶଂସା କରୁଛ ନା ଇଜ୍ଜତ ଲୁଟୁଛ, ନିଜ ଏରିଆର ସୌନ୍ଦର୍ଯ୍ୟକୁ ତଳେ ବି ପକାଉଛ। ଏବେ କିଛି ଦିନ ହବ ଚାଲିଛି ପୁରୀ ଆଉ ଯାଜପୁରର କଣ୍ଟ୍ରୋଭର୍ସି। ପୁରୀ ପିଲା ଆମେ ଏୟା କରିଦେବୁ, ଯାଜପୁର ପିଲା ଆମେ ସେୟା କରିଦେବୁ, ସବୁ ତାଡ଼ିକି ଓଲଟେଇ ପକେଇବୁ। କିଏ କହୁଛି ଖୋର୍ଦ୍ଧା ପିଲା ତ କିଏ କହୁଛି ଯାଜପୁରିଆ ପିଲା, ଆରେ କିଏ କହୁଛି ଖୋର୍ଦ୍ଧା ପିଲା ତ କିଏ କହୁଛି ଯାଜପୁରିଆ ପିଲା, ମାଲିକେ ଆମେ ହେଲୁ ଖାଣ୍ଟିପୁରୀ ପିଲା, ବୁଝିଲ ତ। ଏଇଟା ଥିଲା ପୁରୀ ପିଲାଙ୍କର ଗୋଟେ ୟୁନିଭର୍ସାଲ ଷ୍ଟେଟମେଣ୍ଟ, ବଟ୍ ଆକ୍ଚୁଆଲି ଏଇଟା ଭୁଲ, କାହିଁକି ନା ତମେ ସମସ୍ତେ ଓଡ଼ିଆ ଆଣ୍ଡ ଓଡ଼ିଶାର। ସୋ ମୁଁ ପୁରୀ ପିଲା ଏୟା କରିଦେବି, ମୁଁ ସେୟା ଏୟା କରିଦେବି, ସେଇଟା ଭୁଲ। ବଟ୍ ଗୋଟେ ଜିନିଷ ଥିଲା କି ଏଥିରେ ସ୍ଲାଙ୍ଗସ୍ ନଥିଲା, ବଟ୍ ଆମର ଯାଜପୁର ପିଲା, ଆଇ ମିନ୍ ଯାଜପୁର ପିଲା କହିବିନି, କିଛି ଛତର୍କିଆ ତା ଦେହରେ ରିପ୍ଲାଏ କଲେ ଏମିତି, ଯାଜପୁର ପିଲାଙ୍କ ନାଁ କରିବୁ ତ ଘରେ ପଚିକି ଠିଆ ପେଲି। ବାଳା ଦେହରେ ଦିଖଣ୍ଡ ମାଂସ ନାହିଁ, ତମେ ସବୁ ଗୋଟେ ଗୋଟେ ଗୁଣ୍ଡା ନାଇଁ ରେ, ସାମ୍ନାରେ ପଛେ ଶୁଶୁ ବାହାରି ଯାଉଥାଉ। ଏନିୱେ ଆଜି ଆମେ କଥା ହବା ପୁରୀ ପିଲା ବିଷୟରେ, ଆଇ ମିନ୍ ଏଇଭଳି ଆମର ଓଡ଼ିଶା ଗ୍ୟାଙ୍ଗର ପୁରୀ ପିଲାଙ୍କ କଥା ନୁହଁ, ଏଇ ଆମ ପୁରୀ ପୁରୀ ପୁରୀର ପିଲା। ହଁ, ଏଇ ଛତରିକିଆ ଯାହାର ଗୀତ, ଆଇ ମିନ୍ ରାପ୍ଟା ଶୁଣିକି ଆଣ୍ଡ ଲଗେଇକି ବହୁତ ଛତରିକିଆ ବହୁତ ଛତରିକିଆ ଆମେ କରୁଛନ୍ତି। ମୁଁ ବାସ୍ ଏତିକି କହିବି ଭାଇ, ଏଇଟା ଶ୍ରୀକ୍ଷେତ୍ର, ଓଡ଼ିଶାର ମିର୍ଜାପୁର ନୁହଁ। ହ୍ୟାଲୋ ଏଭ୍ରିୱାନ୍, ଦିତୁ ସାର୍ ଆଇ ମିନ୍ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଚାଲ ଏଇ ଆମର ପୁରୀ ପୁରୀ ପୁରୀର ପିଲାର ଟିକେ ଆଇ ଡି ପି ଡି କରିବା, ଆଇ ମିନ୍ ଇଜ୍ଜତ ଡାଉନ୍ ପ୍ରେଷ୍ଟିଜ୍ ଡାଉନ୍, ମ ଆଣ୍ଡ ତା ସଂସ୍ଥାକୁ ଟିକେ ଭଲ କି ବନ୍ଦ କରିବା, ନା କଣ କହୁଛ? ଚାଲ ଚାଲୁ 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 ସଂସ୍ଥା ଚାଲୁ ଚାଲୁ ଚାଲୁ। କିଛିଦିନ ହବ ମତେ ଗୋଟେ ଭିଡିଓଟେ, ଆଇ ମିନ୍ ଗୋଟେ ରାପ୍ ସଙ୍ଗଟେ ସେୟାର ହେଲା, ଯୋଉଟାକି ଏଇଟା ଲିରିକ୍ସ, ମ୍ୟୁଜିକ୍, ଏଡିଟିଂ, ପିକ୍ଚରାଇଜେସନ୍, ଏଭ୍ରିଥିଙ୍ଗ ଇଜ୍ ବୋବାଲ। ମତେ ସିରିୟସ୍ଲି ଭଲ ଲାଗିଲା, ବଟ୍ ଏଥିରେ ଜଗାର ନାଁ ଥିଲା, ଆଉ ଜଗାର ନାଁ ସହିତ ତୁ ଏଥିରେ ସୁଦାସୁଦି ବି କରୁଛୁ, ଯୋଉଟାକି ମତେ ଟିକେ ଭଲ ଲାଗିଲାନି। ଯୋଉ ଗୀତରେ ଜଗନ୍ନାଥଙ୍କର ନାଁ ଅଛି, ଆମ ମହାପ୍ରଭୁଙ୍କ ନାଁ ଅଛି, ସେଥିରେ ସୁଦାସୁଦି କରିବାକୁ ମୁଁ ଦୃଢ଼ ବିରୋଧ କରୁଛି। ହଉ ଆସ ଗୀତଟା ଶୁଣିବା, ତାପରେ ବହି ଖୋଲିବା। ଆରେ ଲଙ୍କା ବାଣ ହେଇକି ନଡ଼ିଆ ବମର ଜମା ସ୍ୱପ୍ନ ଦେଖିନା ରେ ପୁଅ, ଆଉ ବାଳା ଆଗ ନିଜେ ଭଲସେ ଜନ୍ମ ହେଇଯା, ତାପରେ ଛୁଆ ଜନ୍ମ କରିବା କଥା କହିବୁ। ମୁଁ ଜାଣିବାରେ ପୁରୀ ଧାମ ହେଉଛି ଭକ୍ତଙ୍କ ଧାମ, ମହାପ୍ରଭୁ ଜଗନ୍ନାଥଙ୍କ ଧାମ। ଏଠି ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ସେବକ ଆଣ୍ଡ ଭକ୍ତ, ତ ତାଙ୍କ ଜାଗାରେ କିଳା ପଶିବା ଏସବୁ ଜିନିଷ ମତେ କାହିଁ ଲାଗୁନି ହଉଥିବ, ତ ଏଭଳିଆ କିଛି ଛତର୍କିଆ ନିଜକୁ ବୋଧେ ବେଶୀ ମୁଣ୍ଡି ଭାବୁଛ। ବେସିକାଲି ତୁ କିଳା ପଶଉନଥିବୁ, କିଳା ଉପରେ ଯାଇକି ବସି ପଡ଼ୁଥିବୁ। ଏଇ ସଙ୍ଗରେ ଖାଲି ଗାଳି ଦିଆହେଇଛି, ଆଣ୍ଡ ଏଇଟା ଦେଖାହେଇଛି କି ଏଇ ସଙ୍ଗରେ ସବୁ ପୁରୀର ପିଲାମାନେ ବଦମାସ, ହିଂସାରେ ବିଲିଭ କରନ୍ତି, ବହୁତ କିଛି ଖରାପ ମନ୍ତବ୍ୟ ଦେଇଛନ୍ତି, ଆଉ ବହୁତ କିଛି ଖରାପ କାମ କରନ୍ତି, ଯୋଉଟାକି ମତେ କାହିଁ ଲାଗୁନି। ଜଗାର ଜାଗାରେ ଏମିତି ଛତର୍ଖ୍ୟାମି କ'ଣ ଠିକ୍? ହଇରେ ପିପି, ଆଇ ମିନ୍ ଫୁଲ୍ ଫର୍ମଟା ତମେମାନେ ଭାବିଦିଅ କ'ଣଟା। ତୁ କାଳିଆର ସେବା କରୁନୁ, କାଳିଆକୁ ୟୁଜ୍ କରୁଛୁ ନିଜ ଭ୍ୟୁଜ୍ ପାଇଁ। ଏତେ କନଫିଡେନ୍ସ ଆସୁଛି କୋଉଠୁ? ଏହାକୁ ବଳ କହିବାକୁ ପଡୁଛି ୟାର ଲମ୍ବା ବୋଲି, ନହେଲେ ଆମର ଯୋଉ ପେନ୍ସିଲ ଭଳିଆ ୟାର ହେଇଥିବ। ଭାବିଲ ନୂଆ ପେନ୍ସିଲ ଆର ନାଇଁ ମ, ଲାଷ୍ଟକୁ ଯୋଉ ଟିକେ ନାକୁ ରହିଯାଇଥାଏ ନା, ତା ଦେହରେ ଲେଖି ହୁଏ ନା କାଟି ହୁଏ। ବାଳ ଏଥିରେ ନା ତୁ ୱାର୍ନିଂ ଦେଇଛୁ ନା କିଛି, ବଟ ଏଥିରେ ୱିଡ୍ ଆଣ୍ଡ ଅଲ୍ କଥା କହିଛୁ। ତୋ କହିବା ହିସାବରେ ପୁରୀରେ କେବଳ ଏଇସବୁ ଜିନିଷ ଚାଲେ, ୱିଡ୍, ସିଗରେଟ, ଡ୍ରଗ୍ସ ଆଣ୍ଡ ସବୁ ଲୋକ ପୁରୀର ଏଇସବୁ ଜିନିଷ କରନ୍ତି। ବଢ଼ିଆ ମନ୍ତବ୍ୟ ଦେଉଛୁ ଆଉ ବଢ଼ିଆ ସ୍ପ୍ରେଡ୍ କରୁଛୁ ପୁରୀର ସୋସାଇଟିକୁ।
ପୁରୀ ଗୋଟେ କଲଚରାଲ ଜାଗା ଯୋଉଥିରେ ଭକ୍ତି ଆଉ ଭାବନା ସହିତ ସମସ୍ତେ ଜଡିତ। ସେଇ ଭଳିଆ ଜାଗାରେ ତୁ ଏମିତି ଜିନିଷକୁ ସ୍ପ୍ରେଡ କରୁଛୁ ଯୋଉଟା ଦର୍ଶେଇ ଦଉଛି କି ଏଇଟା ତ ପୁରୀ ନୁହଁ, ଏଇଟା ଗୋଟେ ଗୋଆ ଆଣ୍ଡ ରସିଆନ ଜାଗା ବୋଲି। କାହିଁକି ନା ତୁ ଯେମିତି ବିହେଭ କରୁଛୁ, ଯେମିତି ସବୁ ଲିରିକାଲ ଲେଖିଛୁ, ଲାଗୁଛି ସେୟା ତୋ ଭଳିଆ କିଛି ଛତରଖିଆଙ୍କ ପାଇଁ ପୁରୀର ସମସ୍ତେ ଏଠି ବଦନାମ ହଉଛନ୍ତି। ତତେ ଥିବା ରୋକିକି ହାତ ବାନ୍ଧି ଦେଇଛନ୍ତି, ରୋକିଲା ବାଲା କୋଉଠି ନା ଶଳା ଛତରଖିଆ ଗଜବ ବେଇଜ୍ଜତି। କପି କରୁନୁ, ହଉ ୟାର ଓରିଜିନାଲଟା ଶୁଣେଇଲ। ରିଦିନ ଲିରିକ୍ସ ସବୁ ଜିନିଷ କପି କପି କରୁନୁ ଶଳା ଫୁଟାଣିଆ। ଆସ ଦେଖିବା ପିଲାଟା ଆମର କେମିତି ପଇସା ଉଡଉଛି ଆଉ କେମିତି ସମସ୍ତଙ୍କ ପଛରେ ପୁରଉଛି। ହାତ ବାନ୍ଧିକି ମତେ ଠିଆ କରିଛନ୍ତି ଆଜି ମାଗେ କୋଉ କଲେକ୍ଟର କିଏ କଣ ଭାଇ ଆମର ଏଠି ବନ୍ଧା ହେଇଛନ୍ତି। ଶଳ ର୍ୟାପରୁ ଡାଇରେକ୍ଟ ପାଉଚ ବାଲା, ଆଇ ମିନ୍ ଆସ୍କା ଫୁଟି ମ କଲେକ୍ଟର ଆସିବେ ଏଇଠି ମୋ ସାମ୍ନାରେ ଠିଆ ହେବେ, ମୋ ହାତ ଖୋଲିବେ, ମୁଁ ଘରକୁ ଯିବି। କଲେକ୍ଟର ଆସିଲେ? ହଁ କଲେକ୍ଟର ଆସିବେ ଏଇଠି। ଆରେ ହଁ ହଁ, ସିଏ ତ ତୋ ମାଉସୀ ପୁଅ ଭାଇ ନା, ତୁ ଡାକିବୁ ସିଏ ଆସିବେନି, ଆଉ ତୋ ହାତ ଖୋଲିବେ ନା, ଆଉ ଗେଲ ଲାଗିଛି। ଆମେ ଆମ ବାଟରେ ଧୀର ସ୍ଥିର ହେଇକି ଘରକୁ ଯାଉଛୁ। ଆଉ ତମ ଧୀର ସ୍ଥିର ଦେଖିକି ଆଉ କଇଁ ଛ ଲାଜି ଯାଉଥିବ ମ। ମୁଁ ବସ ଏତିକି କହିବି, ର୍ୟାପରେ ସବୁ ତାଡ଼ି ଦବୁ, ସବୁ ଛୋ ଦବୁ, ଏଠି ବେଳେ ଆସ୍କା ଫଟି ପିଲା ବେଳେ କାଇଁ ହଉଛୁ। ଏଥିରେ କହୁଥିଲୁ ୱାର୍ଲ୍ଡ ଘାଣ୍ଟିବୁ, ଆଉ ୱାର୍ଲ୍ଡ ପଛ କଥା, ତତେ ଯଦି ଏଇ ଅବସ୍ଥାରେ ଡ୍ରେନ୍ରେ ଛଡ଼ା ହେଇଯିବ ତୁ ଡ୍ରେନ୍ ନିଶ୍ଚୟ ଘାଣ୍ଟିଦବୁ। ଖତମ୍, ଦେଶ ସଙ୍କଟ ମେ ହେ, ୟେ ସବ୍ କ୍ୟା ଦେଖନା ପଡ଼ ରହା ହେ, ଅଚ୍ଛା ହେ ମେ ଅନ୍ଧା ହୁଁ। ନିଜ ଇଜ୍ଜତ, ନିଜ ପରିବାରର ଇଜ୍ଜତ, ନିଜ ଜାଗାର ଇଜ୍ଜତ ଆଣ୍ଡ ଆମ ମହାପ୍ରଭୁଙ୍କ ଇଜ୍ଜତ ଆଟଲିଷ୍ଟ ତ ରଖ, ଛତରଖିଆ ବେଳେ ଜମା ରୁହନି। ଆକ୍ଚୁଆଲି ଆଜିକାଲିର ସୋସାଇଟି, ଆଜିକାଲିର ଟ୍ରେଣ୍ଡ ହିସାବରେ ସମସ୍ତେ ଏମିବିଏ ବଣ୍ଟା ହେବାକୁ ଚେଷ୍ଟା କରୁଛନ୍ତି, ସିଏ ତ ଗୋଟେ ଛତରଖିଆ ଛାଡ଼। ଏନିୱେ ସମସ୍ତେ ସୋଦାସୋଦି କରିକି ଗୋଟେ ଏମିତି ଟ୍ରେଣ୍ଡ ଷ୍ଟାର୍ଟ କରିଦେଇଛନ୍ତି, ଆମେ ଯଦି ରିଲ୍ସରେ ଗାଳି କରିବ ସୋଦା, ଏଠି ରୋଷ୍ଟରେ ସୋଦା, ଏଠି ର୍ୟାପ୍ରେ ସୋଦା, ଲୋକମାନଙ୍କୁ ଏଇଟା ବେଶୀ ଭଲ ଲାଗୁଛି। ବଟ୍ ଜାଣୁନାହାନ୍ତି ସୋସାଇଟି ଆଣ୍ଡ ତାଙ୍କ ଆଗ ଜେନେରେସନ୍ କେତେ ଟକ୍ସିକ୍ ହେବ। ବାକି କହିବି, ପୁରୀ ହଉ କି ଯାଜପୁର, ଭୁବନେଶ୍ୱର ହଉ କି କଟକ, ଖୋର୍ଦ୍ଧା ହଉ କି କୋରାପୁଟ, ସବୁ ଜାଗା ଓଡ଼ିଶାର, ଓଡ଼ିଶା ଭିତରର। ସୋ ମୁଁ ଏଇ ଜାଗାର, ମୁଁ ସେଇ ଜାଗାର କହିକି ଝଗଡ଼ା କରିବା ଅପେକ୍ଷା ଆମେ ସମସ୍ତେ ଭାଇ ଭାଇ ଏଇଟା ମାନିବା ଦରକାର। ପ୍ରାଉଡ୍ ଟୁ ବି ଆନ୍ ଓଡ଼ିଆ, ଓଡ଼ିଆମାନେ ସବୁ ଜାଗାରେ ଝଣ୍ଡା ଉଡ଼େଇଛନ୍ତି। ସୋ ପ୍ରାଉଡ୍ ଟୁ ବି ଆନ୍ ଓଡ଼ିଆ, କାହିଁକି ନା ଅଛି ନା କଥାରେ ଆମେ ଓଡ଼ିଆ ଭାରି ବଢ଼ିଆ। ସୋ ବଢ଼ିଆ ହେବା ନା କବାଡ଼ିଆ ହେବା, ଡିସିସନ୍ ଆପଣମାନଙ୍କର। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓ ପାଇଁ ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଲା, ଭାଇ ଗୋଟେ ରାପ୍ ଯେଉଁଟା ସିରିୟସ୍ଲି ଭଲ ଲାଗୁଛି ବଟ୍ ତା ଦେହରେ ଏତେ ଅଶ୍ଳୀଳତା ଅଛି, ଏତେ ଜିନିଷ ଅଛି, ଯଦି ଜଗନ୍ନାଥଙ୍କ ନାଁ ୟୁଜ୍ କରାହେଇନଥାନ୍ତା, ପୁରୀର ନାଁ ୟୁଜ୍ କରାହେଇନଥାନ୍ତା, ଡେଫିନେଟ୍ଲି ମୁଁ କେବେ ରୋଷ୍ଟ କରିନଥାନ୍ତି। ନର୍ମାଲ ରୋଷ୍ଟ ଭଳିଆ, ନର୍ମାଲ ରାପ୍ ଭଳିଆ ମୁଁ ଏଇଟାକୁ ଟ୍ରିଟ୍ କରିଥାନ୍ତି ଆଣ୍ଡ ଦେଖିକି ସ୍କିପ୍ କରିଥାନ୍ତି। ବଟ୍ ଯେହେତୁ ଜଗନ୍ନାଥଙ୍କ ନାଁ ଅଛି, ଜଗନ୍ନାଥଙ୍କ ନାଁରେ ଭ୍ୟୁଜ୍ ନିଆ ହେଉଛି, ଅପୋଜ୍ କରିବା ତ ବନ୍ତା ହେ। ହିୟର୍ ଇଜ୍ ଏ ଭୁବନେଶ୍ୱର ମୁଣ୍ଡା ସାଇନିଙ୍ଗ ଆଉଟ୍, ଦେଖା ହେବା ଆଉ ଗୋଟେ ନେକ୍ସଟ ଦମଦାର ରୋଷ୍ଟରେ। କାହା ଉପରେ ଟିକେ କମେଣ୍ଟରେ କୁହ, ବୁଝିପାରୁଛ ତ? ଚାଲୁ ମ, ଆଇ ମିନ୍ ବନ୍ଦ କରିବା, ଚାଲ।